Hello guys, welcome to my channel Raj English Solution. ମୁଁ already 10th ର ସବୁ ଭିडिଓ ଅପଲୋଡ କରି ସାରିଛି। ଆଜି ଆମେ ଆରମ୍ଭ କରିବା ଯେ କେମିତି ସେଣ୍ଟେନ୍ସ ଗୁଡାକ ସବୁ କେମିତି ମୁଁ ତମକୁ କହିଥିଲି ବହୁତ କମ ସେଣ୍ଟେନ୍ସ ଗୋଟେ ଅଳ୍ପ ଦୁଇଟା ତିନିଟା ସେଣ୍ଟେନ୍ସ କହିଥିଲି ଯେ ଗୋଟେ କେମିତି ପ୍ରେଜେଣ୍ଟ ଟେନ୍ସ ପାଷ୍ଟ ଟେନ୍ସ ଆଉ ଫ୍ୟୁଚର ଟେନ୍ସ ରେ କେମିତି ସବୁ ସେଣ୍ଟେନ୍ସ ତିଆରି କରାଯାଉଛି ଅଳ୍ପ ଅଳ୍ପ ସେଣ୍ଟେନ୍ସ କହିଥିଲି। ମୁଁ ଆଜି କ୍ଲିୟରଲି ତମକୁ ମିନିମମ୍ 15-20ଟା ଭଳିଆ ସେଣ୍ଟେନ୍ସ କହିବି ଯୋଉଟା କି ତମମାନଙ୍କର କଣ ତୁମେ ସ୍ପୋକନ ଇଂଲିଶ ରେ ୟୁଜ କରିପାରିବ ହେଲା। ତ ଏବେ ଆମେ ଆରମ୍ଭ କରିବା। ପ୍ରତ୍ୟେକ ଦିନ ସ୍କୁଲ ଯାଏ। ହି ଗୋସ୍ ଟୁ ସ୍କୁଲ ଏଭ୍ରି ଡେ। ସେ କେତେବେଳେ ପୁରୀ ଗଲା? When did he go to ପୁରୀ? ସେ କାହିଁକି ତୁମ ସହିତ କଥା ହେଲା ନାହିଁ? Why didn't he talk to you? ତମେ କଣ ତାକୁ ଚିହ୍ନିଛ? Do you know him? ସେ କେତେବେଳେ ଏଠାକୁ ଆସିଲା? When did he come here? ତୁମେ ପୁନେର ରୁହ କି? Do you live in Pune? ତମେ ପୁନେ କେବେ ଯିବ? When will you go to Pune? ମୁଁ କାଲି ସେଠାକୁ ନିଶ୍ଚିତ ଯିବି। I will must go there. ସେମାନେ କେଉଁଠାରେ ଖେଳୁଛନ୍ତି? Where are they playing? ସେ ତୁମକୁ କିଛି କହିଲା କି? Did he say you anything? ସେ ତୁମକୁ କିଛି ମାଗିଲା କିମ୍ବା ପଚାରିଲା କି? Did he ask you anything? ହଁ ମତେ କିଛି ମାଗୁଥିଲା। Yes, he was asking me something. ତମେ ସ୍କୁଲ କେତେବେଳେ ଯିବ? When will you go to school? ତମେ ବଜାର କାହିଁକି ଯାଇଥିଲ? Why had you gone to market? ବଜାରରୁ ତମେ କଣ ଆଣିଲ? What did you bring from market? ମାର୍କେଟ ଯିବାକୁ ଭଲ ଲାଗେନି। I don't like to go to market. ସେମାନେ ବର୍ତ୍ତମାନ ପଡ଼ିଆରେ ଖେଳୁଥିବେ। They will be playing in the field now. ତୁମେ ଆଜି କଣ ଖାଇଲ? What did you have today? ତମ ଘରେ କିଏ ରୋଷେଇ କରନ୍ତି? Who cooks in your house? ମୋ ମା ପ୍ରତ୍ୟେକ ଦିନ ରୋଷେଇ କରନ୍ତି। My mom cooks every day. ତୁମେ ଆଜି କାହା ସହିତ ଖେଳିଲ? With whom did you play? ସେମାନେ ଏଠାକୁ କେତେବେଳେ ଆସିବେ? When will they come here? ସେ କାହା ସହିତ ଗଲା? With whom did he go? ସେ କାହା ସହିତ ପୁରୀ ଗଲା? With whom did he go to ପୁରୀ? ସେ ବର୍ତ୍ତମାନ ଶୋଇଅଛି। He is sleeping now. ମମି ମତେ ଗୋଟେ ଗ୍ଲାସ ପାଣି ଦିଅ। Mom please give me a glass of water. ମମି ତମେ ମୋ ସହିତ ସ୍କୁଲ ଯିବ? Mom will you go to school with me? ବାପା କେତେବେଳେ ଘରକୁ ଆସିବେ? When will father come to house? ତୁମେ କାହିଁକି ତୁମ ବାପାଙ୍କ ବିଷୟରେ ପଚାରୁଛ? Why are you asking about your father? କିଏ କିଏ ବଜାର ଯିବେ? Who all will go to market? Who all ଲଗେଇବ କାହିଁକି? କିଏ କିଏ? Who all କେତେବେଳେ କେତେବେଳେ? When all ଯେତେବେଳେ କେତେବେଳେ କେତେବେଳେ ଡବଲ ଯେତେବେଳେ ଆସୁଛି ତାହେଲେ ସେତେବେଳେ କଣ କରିବ? WH ୱାର୍ଡ ପରେ ତମେ all ଲଗେଇଦବ। A double L ହେଲା। ମୁଁ ଆଜି ସେଠାକୁ ଯିବି ନାହିଁ। Today I will not go there. ତମେ ଏଇଭଳିଆ ସେଣ୍ଟେନ୍ସ ନିଜେ ବନେଇବ। ଯେତେବେଳେ ନିଜେ ବନେଇବା ଶିଖିବ ତ ଏଇରାକ ତମକୁ ବହୁତ ଇଜି ଲାଗିବ। ଆଉ ଏଇଗୁଡାକ ତମର ସ୍ପୋକନ ଇଂଲିଶ ପାଇଁ ନିହାତି ଦରକାର। ସେ ତମକୁ କଣ ମାଗିଲା? What did he ask you? ସେ ମତେ କିଛି ଟଙ୍କା ମାଗୁଥିଲା। He was asking me some money. ତୁମେ ତାକୁ କଣ କହିଲ? What did you tell him? ମୁଁ ତାକୁ କିଛି କହିଲି ନାହିଁ। I did not tell him anything. ତୁମେ ସ୍କୁଲରୁ କେତେବେଳେ ଆସିବ? When will you come from school? ରାମ ଟିକେ ଅପେକ୍ଷା କର ମୁଁ ତୋ ସହିତ ସ୍କୁଲ ଯିବି। ରାମ ପ୍ଲିଜ ୱେଟ୍ ଫର ଏ ମୋମେଣ୍ଟ। I will go to school with you. ଆଉ କିଛି ସେଣ୍ଟେନ୍ସ ବନେଇଦବା। ତାର ଇଂଲିଶ ଭଲ ହୁଏ। He is good at English. ତାର ସାଇନ୍ସ ଭଲ ହୁଏ। He is good at science. ମୁଁ ଖେଳିବାକୁ ବହୁତ ଭଲ ପାଏ। I like to play. ମୁଁ କ୍ରିକେଟ ଖେଳିବାକୁ ଭଲ ପାଏ। I like to play cricket. ମୁଁ ଆଜି ବଜାର ଯାଇଥିଲି। I had gone to market today. ମୁଁ ପ୍ରତ୍ୟେକ ଦିନ ପଡ଼ିଆରେ ଦୌଡ଼େ। I run in the field every day. ତ ଏଇଭଳିଆ ନିଜେ ନିଜେ ସେଣ୍ଟେନ୍ସ ବନେଇବା ଶିଖ। ଯେତେବେଳେ ତମେ ନିଜେ ସେଣ୍ଟେନ୍ସ ବନେଇବା ଶିଖିବ ନା ତ ତମକୁ କଣ ହବ? ବହୁତ ଇଜି ହେଇଯିବ କହିବା ପାଇଁ। ତୁମେ ପୁରୀରେ କେତେବେଳେ ପହଞ୍ଚିବ? When will you reach at ପୁରୀ? ତମେ ପୁରୀ କେମିତି ଗଲ? How did you go to ପୁରୀ? ତୁମ ସହିତ ପୁରୀ କିଏ ଗଲା? Who went to ପୁରୀ with you? ମତେ ବହୁତ ଶୋଷ ଲାଗୁଛି। I am feeling very thirsty. I am feeling very hungry. I am feeling very sleepy. ଏଇଭଳିଆ ତମେ ସେଣ୍ଟେନ୍ସ ବନେଇ ପାରିବ। ଯେତେବେଳେ କଣ ତମକୁ ଲାଗୁଛି I am feeling very sleepy. I am feeling very hungry. I am feeling very thirsty. ଏଇଭଳିଆ ତମେ ସେଣ୍ଟେନ୍ସ ଲେଖିପାରିବ। ବାପା ସେମାନେ ରାସ୍ତା ଉପରେ ଦୌଡୁଛନ୍ତି। ସେମାନେ ରାସ୍ତା ଉପରେ ଦୌଡୁଛନ୍ତି। They are running on the road. ରାମ କାର୍ ଚଲଉଛି। ରାମ is driving the car. ମୁଁ କାଲି ସକାଳେ ତୁମ ଘରକୁ ଆସିବି। I will come to your house in the morning tomorrow. ସନ୍ଧ୍ୟାବେଳେ ସେମାନେ ଖେଳିବାକୁ ଗଲେ। They went to play in the evening. ତମେ ବଜାରରୁ କଣ ଆଣିଲ? What did you bring from the market?
ତ এইଭଳିଆ ତମେ ନିଜେ ନିଜେ ସେଣ୍ଟେନ୍ସ ତିଆରି କରିବା ଶିଖ। ଯଦି এইଭଳିଆ ନିଜେ ନିଜେ ସେଣ୍ଟେନ୍ସ ତିଆରି କରିବ ନା ଇଟ୍ସ ଭେରି ଇଜି, ବହୁତ ସହଜ ଉପାୟରେ ତମେ ସବୁ ଜିନିଷ ଶିଖିପାରିବ। ଏଇଟା ସ୍ପୋକନ ଇଂଲିଶ ପାଇଁ ତମ ନିହାତି ଦରକାର ନା, ବୁଝିପାରିଲ? ତ এইଭଳିଆ ତମେ ସେଣ୍ଟେନ୍ସ ବନେଇବା ଶିଖ। ଓକେ, ଥ୍ୟାଙ୍କ ୟୁ। ଯଦି ତମ ଭିଡ଼ିଓ ଭଲ ଲାଗୁଛି କ'ଣ କରିବ? ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବାକୁ କେବେ ବି ଭୁଲିବ ନାହିଁ। ଓକେ, ଥ୍ୟାଙ୍କ ୟୁ।